କ'ଣ ଥିଲା ସାର୍? ଦେଖନ୍ତୁ, କାଲି ରାତିର କଥା, ରାତିରେ ଆମର ଗୋଟେ ଯେଉଁ ବିଡ଼ି କଲେଜର ଜଣେ ଅଧ୍ୟାପିକା ଆସିଥିଲେ ଗୋଟେ ଝିଅଟାକୁ ନେଇକି, ଆଉ ସେ ରିପୋର୍ଟ କଲେ କି ତା'ମାନେ ଆମର ଯେଉଁ ଶାରଦା କୋଚିଂ ସେଣ୍ଟର ଯେଉଁ ଅଛି ଆମ ରାଜୁ ଷ୍ଟ୍ରିଟ୍ ପାଖରେ, ସେଠି ସେ ଝିଅଟା କୋଚିଂ କରେ, କୋଚିଂ କଲା ପରେ କୋଚିଂ କରେ, ଆଉ ସେଠି ଯିଏ ଅଛନ୍ତି ଭୂଗୋଳ ଟିଚର ଅକ୍ଷୟ କୁମାର ପଣ୍ଡା ବୋଲିକି, ସେ କ'ଣ ତାଙ୍କ ଝିଅ ସହିତ କିଛି ଦୁଷ୍କର୍ମ କରିଥିବାର ଅଭିଯୋଗ ସେମାନେ କରିଛନ୍ତି। ଝିଅଟା କେଉଁ କ୍ଲାସ୍? ଆଉ ସେ ଝିଅଟା 9th କ୍ଲାସ୍ର ଝିଅଟା, ଆଉ ଯେହେତୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା, ଆଉ ତାଙ୍କର ପେନ୍ ଆଣ୍ଡ ପେପର ଯେଉଁ ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ସେମାନେ କୋଶ୍ଚିନ୍ ଦେଉଥିଲେ, ତା'ପରେ ପେନ୍ ଆଣ୍ଡ ପେପରରେ ସେମାନେ ଲେଖିକି ଆନ୍ସର୍ ପେପର ସବମିଟ୍ କରିବା କଥା, ତ 19 ତାରିଖରୁ ସେମାନଙ୍କର ଅନଲାଇନ୍ ପେପର ଷ୍ଟାର୍ଟ ହୋଇଥିଲା, 22 ତାରିଖ ଦିନ ସରିଥିଲା, ଏବଂ 22 ତାରିଖ ଦିନ ତା'ର ଆନ୍ସର୍ ପେପର ସବମିଟ୍ କରିବା ପାଇଁ ସେ ଝିଅ ଯାଇଥିଲା। ଏଇଟା ସମୟ ପ୍ରାୟ 8:30 ପାଖାପାଖି ହେବ, ତ ସେ ଟିଚର ଯିଏ ଅକ୍ଷୟ କୁମାର ଯେଉଁ ପଣ୍ଡା, ସେ କୋଚିଂ ସେଣ୍ଟର ପାଖରେ ଥିଲେ, ସେ ଝିଅଟା ଗଲା, ଝିଅ ତା'ପରେ ସେ କୋଶ୍ଚିନ୍ ପେପର ତାଙ୍କୁ ସବମିଟ୍ କଲାପରେ ସେ ଝିଅକୁ କହିଥିଲା କି ବ୍ୟାକ୍ଡୋର୍ର ଟିକେ କବାଟଟା ଟିକେ ବନ୍ଦ କରିଦିଅ ବୋଲିକି ତାକୁ କହିଥିଲା ଝିଅଟାକୁ, ତ ଯେହେତୁ ସେ ଟିଚର କହୁଛନ୍ତି ମାନେ ସେ କଥା କାଟି ନପାରିକି ସେ ଯାଇଥିଲା ଲକ୍ କରିବା ପାଇଁ ପଛପଟ ଡୋର୍ଟା, ତ ସେହି ସମୟରେ ସେ ଝିଅ କହିବା ଅନୁସାରେ ସେ ତାକୁ ଜାବୁଡ଼ିକି ଧରିଥିଲା, ଜାବୁଡ଼ି ଧରିକି ବାକି ଯେଉଁ ଇଣ୍ଟର ଗାର୍ମେଣ୍ଟ ଭିତରେ ହାତ ପୁରେଇକି ସେ ତା'ର ଇଏ କରିବା କଥା କରିଥିଲା। ଆଉ ସେ ବାବଦରେ ସେ ଝିଅ ବି କାହାକୁ କିଛି କହିନଥିଲା, ଲାଷ୍ଟକୁ ସେ ଯେତେବେଳେ ଡିପ୍ରେସ୍ ହେଇଯାଇଥିଲା, ତ ତାଙ୍କୁ ଟିକେ ଡାଉଟ୍ କଲେ କ'ଣ ତାକୁ ପଚାରିବାରେ ସେ ଆକ୍ଚୁଆଲି ଘଟଣାଟା ତାଙ୍କୁ କହିଥିଲା, ଆଉ ସେ ବାବଦରେ ସେମାନେ କହିଲେ ଆସିକରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମର ଯେଉଁ ଟାଉନ୍ ଥାନାରେ ଗୋଟେ କେସ୍ଟି ହେଇଛି, ଆଉ ଏଥିରେ ଆମର ପୋସ୍କୋ ଆକ୍ଟ ବି ଲାଗିଛି, 376 ସେକ୍ସନ୍ ଗୋଟେ ଲାଗିଛି, ଆଉ ଏଥିରେ ଆମେ ଯେଉଁ ଡିଟେନ୍ ଯେଉଁ ଟିଚର୍ ଅଛନ୍ତି ଅକ୍ଷୟ କୁମାର ତାକୁ ଆମେ ଡିଟେନ୍ କରିକି ରଖିଛୁ, ଆଉ ଝିଅର ଆଜି ସେଟା ମେଡ଼ିକାଲ ପାଇଁ ପଠା ହେଇଛି, ମେଡ଼ିକାଲ ଆସିଲା ପରେ ତା'ର ପୁଣି ତା'ର 164 ରେକର୍ଡ଼ ହେବ, ରେକର୍ଡ଼ ହେଲା ପରେ ଆମେ ପୁଣି ସେ ଯେଉଁ ଟିଚରଙ୍କର ବି ମେଡ଼ିକାଲ ହେଇକରି ତାକୁ ଆଜି କୋର୍ଟ ଫରୱାର୍ଡ଼ ହେବ। ସାର୍, ଆପଣ ଯେଉଁ ଏନକ୍ୱାରି କରିଥିଲେ ଟିଉସନ୍ ଯାଇଥିଲେ, ସେଠି ସେ ସମୟରେ ଏକା ଥିଲେ ସେ ଶିକ୍ଷକ ଜଣକ ସେ ସମୟରେ ଛାତ୍ରୀ ଡାକିଲେ ନା ଆଉ କିଏ ଟିଚର ଷ୍ଟାଫ୍ ତାଙ୍କର ଥିଲେ, ଅନ୍ୟ ଛାତ୍ରଛାତ୍ରୀ ଥିଲେ ନା ନାହିଁ ସେ ସମୟରେ? ସେ ଟିଚର ଆମେ ତ ତଦନ୍ତଟା ଚାଲିଛି, ଏତେ କହିକି ପଚାରାଇନି, ତ ସେ ଝିଅ କହିବାର ଅନୁସାରେ ସେ ଟିଚର ଏକା ଥିଲେ ବୋଲିକରି କହୁଛନ୍ତି, ତ ଦେଖିବା ଆମେ ସେଟା ଇନକ୍ୱାରି ତଦନ୍ତ ଜାରି ରହିଛି, ଜାରି କଲା ପରେ ଆହୁରି ତଥ୍ୟ ବାହାରି ପାରୁଛି। ସାର୍, ଝିଅଟା ଲୋକାଲ ଝିଅ ଥିଲା ନା ବାହାରୁ ଆସିକି ଏଠି ରହିକି ପାଠ ପଢ଼ୁଥିଲା ନା କ'ଣ? ସାର୍, ନାଇଁ, ଆକ୍ଚୁଆଲି ସେ ଝିଅଙ୍କର ଘରଟା ହେଉଛି ମୟୂରଭଞ୍ଜ, ଆମର ସେଇଟା ତାଙ୍କର ମୟୂରଭଞ୍ଜ ଜିଲ୍ଲାର, ତାଙ୍କର ଏଠି ରିଲେସନ୍ ଯିଏ ଅଛନ୍ତି ବିଡ଼ି କଲେଜରେ ଲେକ୍ଚରସିପ୍ କରନ୍ତି, ତାଙ୍କଠି ରହିକି ସେ ପାଠ ପଢ଼ୁଥିଲା।